କିନ୍ତୁ ତାର ଫଳ ଆଜିକାଲି ଦେଖନ୍ତୁ ପୁଅ ଜନ୍ମ କଲେ ଅବସ୍ଥା କ'ଣ। ତେଣୁ ଏଇ ଯେଉଁ ଆମେ ଆଗରୁ ଥିଲେ ଶ୍ରବଣ କୁମାର, ସେତେବେଳେ ଶ୍ରବଣ କୁମାର ଥିଲା, ଆଜିକାଲି ଅସୁର ପୁଅ କେମିତି ଦେଖନ୍ତୁ। ତେଣୁ ଜମିବାଡ଼ି ଉପରେ ଏମାନଙ୍କର ଶୀଘ୍ର ବାପା ମାଆ ମରିଯାଆନ୍ତେ, ଆମେ ଜମିବାଡ଼ି ବିକିବାକି ଦିଅନ୍ତୁ, ଆମେ ରାତାରାତି ବଡ଼ ଲୋକ ହେବା ପାଇଁ ତାଙ୍କର ସ୍ୱପ୍ନ। ତେଣୁ ବାପା ମାଆଙ୍କ ସେବା କରିବେନି, କିନ୍ତୁ ବାପା ମାଆଙ୍କର ସମ୍ପତ୍ତି ଖାଇବା ପାଇଁ ତାଙ୍କର ବହୁତ ମନ। ସେ ଆଜି ସକାଳେ ମୋ ପାଖରେ ଆସି ପହଞ୍ଚିଲେ ଯେ ପୋଲିସ ପାଖକୁ ସେମାନେ ବାରମ୍ବାର ଯାଉଛନ୍ତି, କିନ୍ତୁ ପୋଲିସ ତା'ର ଏଫଆଇଆର୍ ନେଉନି। ତେଣୁ ତାଙ୍କୁ ମୁଁ ନେଇକି ଏବେ ଯାଉଛି ଇମ୍ଫୋବାଲି ପୋଲିସ ଷ୍ଟେସନ ଯାଉଛି। ସେ ତାଙ୍କ ପୁଅ ସାର୍ ବି ମୁଁ ଏବେ ଫୋନ୍ରେ କଥା ହେଇଥିଲି ଯେ ପୁଅ ତ ଯାହା ଯାହା ତା'ର ସ୍ତ୍ରୀଟା ବହୁତ ମାନେ ନିର୍ଯାତନା ଦେଉଛି। କାଲି ପରଦିନ ସେ ଯେହେତୁ ଅନ୍ଧ ଦିଶୁନି ତାଙ୍କୁ, ସେ ଝିଅ ଘରେ ବର୍ତ୍ତମାନ ରହୁଛନ୍ତି, ପୁଅ ବହୁ ନେଗ୍ଲେକ୍ଟ କଲେ ବୋଲି। ସେଠୁ ସେ ଯେତେବେଳେ ଯାଇକି ପହଞ୍ଚିଛନ୍ତି ଅନ୍ଧ ହିସାବରେ ଜାଣିପାରୁନା, ଯେତେବେଳେ ତାଙ୍କର ଯାଇ ପହଞ୍ଚିଗଲେ ସେ ବୋହୁ ଖାଇବାକୁ ମାଗିଲେ ତାକୁ, ତାଙ୍କୁ ବାଡ଼େଇକି ଦେଖନ୍ତୁ କେମିତି ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ହାତ ଭାଙ୍ଗି ଦେଇଛନ୍ତି। ତେଣୁ ଆଜିକାଲି ବର୍ତ୍ତମାନ ଯୁଗରେ ବାପା ମାଆ ଜନ୍ମ କରିଥିଲେ, ଗୋଟେ ପୁଅ ଜନ୍ମ କରନ୍ତି, ଝିଅ ଅପେକ୍ଷା ପୁଅ ଜନ୍ମ କଲେ ବହୁତ ଖୁସି ହୁଅନ୍ତି। ଆଉ ବହୁତ ତାକୁ ବହୁତ ଲୋକମାନେ କ'ଣ ପୁଅ ଜନ୍ମ ହେଲେ ମିଠା ବାଣ୍ଟନ୍ତି, ଠାକୁର ପାଖରେ ବହୁତ ମାନେ ମାନସିକ କରିଥାନ୍ତି, ପୂଜାର୍ଚ୍ଚନା କରିଥାନ୍ତି। କିନ୍ତୁ ତା'ର ଫଳ ଆଜିକାଲି ଦେଖନ୍ତୁ ପୁଅ ଜନ୍ମ କଲେ ଅବସ୍ଥା କ'ଣ। ତେଣୁ ଏଇ ଯେଉଁ ଆମେ ଆଗରୁ ଥିଲେ ଶ୍ରବଣ କୁମାର, ସେତେବେଳେ ଶ୍ରବଣ କୁମାର ଥିଲା, ଆଜିକାଲି ଅସୁର ପୁଅ କେମିତି ଦେଖନ୍ତୁ। ସେମାନଙ୍କୁ ଏମାନେ କ'ଣ ଆଶା କରିବେ, ପୁଅ ଆଜିକାଲି ଯୁଗରେ ପୁଅ ଜନ୍ମ କଲେ କ'ଣ ଆଶା କରିବେ ଦେଖନ୍ତୁ। ଦେଖନ୍ତୁ ସେମାନେ ତାଙ୍କ ଘରର ଯେଉଁ ସଂସ୍କାର ଶିଖିକି ଆସିଛନ୍ତି, ସେଠୁ ବାପା ମାଆ ଛାଡ଼ିଲେ ମାନେ ଏଠି ଗୋଟେ ବାପା ମାଆ ପାଇଲେ। ସେ ପୁଅଟାକୁ କାହା ଯୋଗୁଁ ପାଇଲେ, ଏଇ ବାପା ମାଆ ଜନ୍ମ କରିଥିଲେ ନା, ତୁମ ବାପା ମାଆ ତ ଜନ୍ମ କରିନଥିଲେ ନା। ତେଣୁ ସେଠୁ ବାପା ମାଆ ଛାଡ଼ିଲ ମାନେ ଏଠି ଆଉ ଏଠି ଏଇ ବାପା ମାଆକୁ ଆପଣେଇବା କଥା। ତାଙ୍କ ସମ୍ପତ୍ତି ଖାଇ ତାଙ୍କୁ ମାରିଲେ ତୁମେ ଭାବୁଛ ଧର୍ମ ପାଖରେ କ'ଣ, ତୁମେ କ'ଣ ଭଗବାନଙ୍କ ପାଖରେ କେବେ ତ୍ରାହି ପାଇଯିବ? କାଲି ତୁମେ ଯେଉଁ ଛୁଆ ଜନ୍ମ କରୁଛ ସେ ତୁମକୁ ଏମିତି କରିବେନି ବୋଲି ମାନେ କ'ଣ ଅଛି? ତେଣୁ ପିଲା ଶିଖିବେ କ'ଣ, ତା ଘରେ ଯେଉଁ ଝିଅଟା ଅଛି କି ପୁଅଟେ ଅଛି ସେମାନେ କ'ଣ ଶିଖିବେ? ମୋ ମାଆ ବାପା ତ ଯେହେତୁ ଇଏ କରୁଛନ୍ତି, ସେ ଯେଉଁ ଜାଗାକୁ ବାହିକି ଯେଉଁ ଝିଅ ଯିବ କିମ୍ବା ଯେଉଁ ପୁଅ ଦେଖିବ, ମୋ ମାଆ ତ ଟର୍ଚର୍ କରୁଥିଲା ବାପା ମାଆକୁ, ସେମାନଙ୍କ ବି ଥୁଆ ଏଇ ଜିନିଷଟା। ତେଣୁ ଏ ଜିନିଷ କରିବାକୁ ଭାବି ଚିନ୍ତା କରିବା କଥା ଯେ ଆମର ବି ପିଲା ଅଛନ୍ତି, କାଲି ଆମେ ବି ବୁଢ଼ି ହେବୁ। ସବୁଦିନ ସବୁବେଳେ ଚେଞ୍ଜେସ୍ ହୁଏ ଲାଇଫ୍ଟା, ଆମର ଜୀବନଟା ଶୈଳୀ, ଛୁଆରୁ ଆମେ ବୁଢ଼ୀ ହେବା। ତେଣୁ ସେ ଯେଉଁ ସ୍ତ୍ରୀ ଲୋକ ଏକଙ୍କୁ ବାଡ଼ଉଛି, ତା'ର ବି ପିଲା ଛୁଆ ଅଛନ୍ତି, କାଲି ସେ ନ ମାଡ଼ିବେ ବୋଲି କ'ଣ ମାନେ ଅଛି? ତେଣୁ ତାକୁ କିଛି କାଉନ୍ସିଲିଂ ଦରକାର ହେଉଛି ସେ ମହିଳାକୁ। ଥାନାବାଲା ତାକୁ ଡାକିକି ଦୁଇ ଜଣ ଉଭୟ ପକ୍ଷ କାଉନ୍ସିଲିଂ କରନ୍ତୁ। ବର୍ତ୍ତମାନ ଆମେ କହୁଛେ ସିନିୟର ସିଟିଜେନ୍ ପାଇଁ କମିଶନରେଟ୍ ଡିମ୍ଡିମା ପଠାଉଛି, ଆମେ ସିନିୟର ସିଟିଜେନ୍କୁ ବହୁତ କିଛି ସାହାଯ୍ୟ କରୁଛୁ, କିନ୍ତୁ ଏଇ ସିନିୟର ସିଟିଜେନ୍ ଏଇ ପ୍ରକାର ଯେଉଁ ହେଉଛି ଥାନାକୁ ଶହେ ଥର ଦେଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ବା ବର୍ତ୍ତମାନ ଝିଅ ପାଖରେ ଅଛନ୍ତି, ଝିଅ ପାଖରେ ପଇସା ନାହିଁ, ଏମାନେ କରିବେ କ'ଣ ଲାଷ୍ଟକୁ ବୁଢ଼ାବୁଢ଼ୀ? ତେଣୁ କମିଶନରେଟ୍ ପୋଲିସ କରୁଛି କ'ଣ, କହୁଛି ଯେ ଆମେ ସିନିୟର ସିଟିଜେନ୍କୁ ଡାକିଦେଲେ ସାଙ୍ଗେ ସାଙ୍ଗେ ଯାଇକି ବଞ୍ଚୁ ନାହିଁ। ଏମାନେ ସେ ଯେଉଁ ପିଲାମାନେ ଯେଉଁ ଆଜିକାଲି ଧନର ପଇସାଟା ସମସ୍ତଙ୍କୁ ଦରକାର ହେଉଛି, ନିଡ଼ି ବହୁତ ପଇସା ପାଇଁ, ତେଣୁ ସମସ୍ତେ ଚାହୁଁଛନ୍ତି ରାତାରାତି ଆମେ ବଡ଼ ଲୋକ ହେବୁ। ସେ ପିଲାଟା ଚୂନ କାମ କରୁଛି ତଥା ବହୁତ ପଇସା କମାଉଛି, କିନ୍ତୁ ସେ ଚାହୁଁଛି ରାତାରାତି ମୁଁ ବଡ଼ ଲୋକ ହୁଅନ୍ତି। ତେଣୁ ଜମିବାଡ଼ି ଉପରେ ଏମାନଙ୍କର ଶୀଘ୍ର ବାପା ମାଆ ମରିଯାଆନ୍ତେ, ଆମେ ଜମିବାଡ଼ି ବିକିବାକି ଦିଅନ୍ତୁ, ଆମେ ରାତାରାତି ବଡ଼ ଲୋକ ହେବା ପାଇଁ ତାଙ୍କର ସ୍ୱପ୍ନ। ତେଣୁ ବାପା ମାଆଙ୍କ ସେବା କରିବେନି, କିନ୍ତୁ ବାପା ମାଆଙ୍କର ସମ୍ପତ୍ତି ଖାଇବା ପାଇଁ ତାଙ୍କର ବହୁତ ମନ। ସେମାନେ ପଶୁ ପ୍ରବୃତ୍ତିର ଲୋକ, ଯେଭଳି ତାଙ୍କର ମାନସିକତା କୁକୁର ଭଳିଆ ପ୍ରକୃତି, ଯାହାଫଳରେ ସେମାନେ ପିଲାମାନଙ୍କୁ ଏଇଭଳି ବାପା ମାଆଙ୍କୁ ଏଇଭଳିଆ ହତ୍ୟାଚାର କରୁଛନ୍ତି। ଆଉ CBSE ହେଉ କି CHSE, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।